नमस्कार, जय जगन्नाथ। चंद्रकांति संबलपुरी ब्लॉक के आपन समस्त बहुत बहुत स्वागत। माँ तो 4:30 के 4 बजे उठी के लिए घर द्वार बंद कर दीजिए। माँ को पूजा गाधी गिरी माँ को पूजा कर दीजिए और पिठा सब कर दीजिए। और तार पर मैं उठ ली कहीं पर रात जाकर मैं सुई न पारे बैक पेन लगी। आप तार पर मैं कितने बजे गला उठ ली बहुत बस 6:30 बजे उठ ली। और तार पर ଭାତ କ୍ଷୀରି ଦେଖି ଦେଉଛି ଆପଣମାନଙ୍କୁ ଏନ୍ତା କରିକିରି ଡାଲି ବସେଇ ଦେଇଛେ ହେଇଯିବା ଜଲ୍ଦି 9 ବଜେ ଯାଏ ହେଇଗଲେ ବାବୁ ତା ମାନେ ମହାପ୍ରଭୁ ଭୋଗ ଫୁଗା ଲଗେଇଦେଲେ ବାବୁ ଖାଇକିରି କଲେଜ ଯିବେ ବୋଲେ ସେଥିରେ ଏତେ ପଡ଼ିବ ଦେଖୁନ୍। ବୋଲେ ଏହାର ଟାଇମ୍ ହେଇଯାଇଛି 8:15 ଆଉ ହେତି ଭିତରେ ମୁଇଁ ତରକାରୀ କରିମି ଆମିଲ କରିମି ହେତ୍କି ତରକାରୀ ଆମିଲ କରିଦେଲେ ତେଣୁ ମହାପ୍ରଭୁ ଭୋଗ ଭୁଗା ଲଗେଇଦେବି। ଏଇଟା କୋବି କାଢ଼ି ଆସିଛି ଫ୍ରିଜ୍କେ ବୋଲେ ଏଟା ତରକାରୀ କରିବାର ଲାଗି କୋବି କାଟି ଦେଉଛେ, ବନ୍ଧାକୋବି ଚାରଫାଲର ଫାଲେ କାଟୁଛେ। ଆଉ ବାଇଗଣ ନେଇକି ଦେଇଥିଲି ଡାଲିରେ, ଆର୍ ଯେତିକି ଅଛେ ଅଧା ଦେମି ଆମ୍ବିଳରେ ଆଉ ଅଧା ତରକାରୀରେ ଦେମି। ବନ୍ଧାକୋବିରେ ବାଇଗଣ ଟିକେ ଦେଲେ ଭଲ ଲାଗ୍ସି। ହରବରରେ ସକାଳୁ ବଢ଼େପୁରୁ ସବୁ ଖରାପ ପଡ଼ୁଛେ ବୋଲେ ବେଶୀ କିଛି ନାଇଁ କରି ମାଆ କର୍ତ୍ତକ ଦେଖିଲେ ତ ମାଆ କରିଦେଇଛେ ପିଠା। ଆଉ ଆଜି ହେଉଛେ ବାପାଙ୍କର ଶ୍ରାଦ୍ଧ ବୋଲେ ପିଠା କରିଦେଇଛେ। ଆଉ ମୁଇଁ ଉଠିଲା ପରେ ଗଧାଗୁଧି କଲି ଆଉ କଲି କ୍ଷୀରି ଭାତ ଡାଲି ଆଉ ଏଇଟା ତରକାରୀ ଆଉ ଆମ୍ବିଳ କରିଦେଲେ ରେଡ଼ି ହେଇଯିବା। 8:15 ହେଲା, 9 ବଜେ ଯାଏ ସବୁ ରେଡ଼ି ହେଇଯିବା। ଭୋଗ ଭୁଗା ବି ଲଗେଇ ସାରି ଦେଇଥିବି ନା, ତାପରେ ମହାପ୍ରଭୁ ଭୋଗ ଲଗାଲା ପରେ ବାବୁଙ୍କୁ ଖାଇବାକେ ଦେଇଦେମି। ତରକାରୀ ରାନ୍ଧିଦେମା, ଘିଅ ଦେଇଦେଉଛେ। ମୁଁ ଡାଲଡା ଘିଅ ୟୁଜ୍ କରସି, ଆପଣମାନେ ଜିନିଷ ରୁଚିର ଘିଅ ନେଇକି ପୁରା କାଠ ଭାଇ ଟାଣ ହେଇକିରି ବସିଯାଇଥିସି, ମୋତେ ଭଲ ନାଇଁ ଲାଗେ। ଡାଲଡା ଘିଅ ଭଲ ଲାଗ୍ସି, ଜିରା ଟିକେ ପରିଚେଇ ଦେଉଛେ। ଆଉ ଏନ୍ତା ଦିନମାନଙ୍କୁ ନେଇକି ପୂଜାପାଠ ଦିନ କି ଏନ୍ତା ଶ୍ରାଦ୍ଧ ଦିନମାନଙ୍କୁ ସାଦା ଖାଲି ଅଦା ଟିକେ ଦେଇକିରି ତରକାରୀ କରିବେ, କେତେ ବଢ଼ିଆ ଲାଗ୍ସି। ସବୁ ଜିନିଷ ବହୁତ ଟେଷ୍ଟ ଲାଗ୍ସି। ଏଇଟା ମସଲା ବାଟି ଆଣିଛେ, ପାତଳଘଣ୍ଟା ଧନିଆ ପତର ମିର୍ଚା କଞ୍ଚା ମିର୍ଚା ଅଦା ହେତ୍କି ବାଟି ଆଣିଛେ ଦେଇଦେଉଛେ। ଆଉ ଜିରା ଗୁଣ ଧନିଆ ଗୁଣ ଦେଇଦେମି, ବାସ୍ ସେତ୍କି। ହଲଦି ନୁନ୍ ସବୁ ଦେଇଦେମି। ଟିକେ ବେର ମସଲା ଭାଜିଦେମି, ଆଉ ବେଶୀ ଭଜା ବି ନାଇଁ ପଡ଼େ। ଏନ୍ତା ଦିନ କିଛି ନାଇଁ କଲେ ବି ତାମାନେ ସୁଜ ପନିପରିବା ଦେଇଦେଇକିରି ମସଲା ତାର ଉପରେ ରୁକିଦେବେ ବୋଲେ ବି ବହୁତ ବଢ଼ିଆ ଲାଗ୍ସି। ହେଟା ଜିରା ଧନିଆ ଗୁଣ୍ଡ ଦେଇଦେଉଛେ। ଆଜି ପହିଲା ମାନେ ବାପାଙ୍କର ବର୍ଷିକିଆ ପରେ ଆଜି ପହିଲା ଶ୍ରାଦ୍ଧ ତାଙ୍କ। କାଲି ମନ୍ଦିରକେ ଜଗନ୍ନାଥ ମନ୍ଦିରକେ କାଲି ସନ୍ଧ୍ୟାରେ ଭୋଗ ପଠେଇଥିଲୁ ବୋଲେ ଆଜି ସକାଳେ ସେ ରାନ୍ଧିକିରି ସେଇଟା ଭୋଗ ଦେଇଥିବେ ଆଉ ସେ ନିଜେ ବି ଖାଇଥିବେ। ମହାପ୍ରଭୁ ଖାଇବେ ପ୍ଲସ୍ ବ୍ରାହ୍ମଣ ଗୋଟେ ବି ଖାଇବେ
ଆଉ ଏଇଟା ମୁଁ ଘରେ ବି ଏନ୍ତା କରିକିରି ମହାପ୍ରଭୁ ଭୋଗ ଲଗେଇ ଦେଉଛେ, ଆଉ ତାମାନେ ସମସ୍ତେ ଆମେ ଖାଇମୁ ମହାପ୍ରଭୁଙ୍କର ପ୍ରସାଦ। ଟିକେ ଭାଇ ମସଲା ଭାଜି ଭୁଜା ଦେଲି ମୁଁ, ମାନେ ପାତଳଘଣ୍ଟା ଆଜିକାଲି ବିଲବାର ନେଇନି, ପୁରା ଟାଣ ଟାଣ ପାତଳଘଣ୍ଟା ହେଥିଲେ ମୁଇଁ ସବୁବେଳେ ବାଟିକିରି ୟୁଜ୍ କରସି ପାତଳଘଣ୍ଟାକେ। ତାପରେ କୋବି ଯାକ ଦେଇଦେମା ଭଲ କରି, ନାଇଁ ବି ଭାଜି ଦେଖୁନ୍ କିନ୍ତୁ କେତେ ବଢ଼ିଆ ଲାଗୁଥିଲା ଆଜି ତରକାରୀ ଯେ, ନାଇଁ କହୁନ। ଆଉ ଆମର ଘରେ ନେଇକି ବହୁତ କମ୍ କମ୍ ଖାଇସନ୍ ତିଅନ୍ ଶାଗ, ତାମାନେ ବେଲେ ତରକାରୀ ଅଛେ ରାତି ରୁଟିରେ ବି ହେଇଯିବା। ଗ୍ରାଇଣ୍ଡର ଜାର୍ ବି ଧୋଇକିରି ଦେଇଦେଲି ପାଣି, ବାସ୍ ଏତିକି ପାଣି ଘାଣ୍ଟି ଘୁଣ୍ଟା କରି ତାପରେ ଢାପି ଦେମା ଯୋଡ଼େ ତିନିଟା ସିଟି ଆସିଲେ ଯେ, ନହେଲେ ବନ୍ଧାକୋବି ଇହାଦେ ଆଉ ନାଇଁ ସିଝିବାର, ତାର ସିଜନ୍ରେ ଯେନ୍ତା ଠିକ୍ ସିଝ୍ସି ନେଇକେ ହେନ୍ତା ନାଇଁ ସିଝିବାର, ଢାପି ଦେମା। ଚାରିଟା ସିଟି ଦେଇଛେ, ବହୁତ ବଢ଼ିଆ ସେ ଆମର ତରକାରୀ ହେଇଯାଇଛେ। ଏନ ତିନିଟା ଆଉ ଗୋଟେ ଦେଇସାରିଥିଲା ନା, ଆଉ ତାପରେ ତିନିଟା ଦେଇଛେ, ହେଲେ ଚାରିଟା ସିଟି ଟୋଟାଲ ଦେଇଛେ, ଆଉ ତରକାରୀ ବଢ଼ିଆ ସେ ସିଝି ଯାଇଥିଲା, ପୁରା ସିଝିକିରି ମେଟ୍ ଧରିଥିଲା, ମେଟ୍ ଧରିଲେ ଭଲ ଲାଗ୍ସି। ଏଥର ତରକାରୀ ମୋର ହେଇଗଲା, ତରକାରୀ ଓହ୍ଲେଇ ଦେମା, ବନ୍ଦ କରିଦେଲି ଗ୍ୟାସ୍। ଆଉ କ୍ଷୀରିର ଲାଷ୍ଟ ଟଚ୍ ଦେବାର ବାକି ଅଛେ, କ୍ଷୀରିରେ ଚିନି ଇଲାଚି ଗୁଣ୍ଡ କ୍ଷୀର ସବୁ ଦେଇଦେଇଛେ। କ୍ଷୀର ବୋଲେ ଆଜି ନୂଆ ଟାଇପ୍ ମାନେ ଅଲଗା ଟାଇପ୍ର ଟିକେ କରିଛେ, ପରଝିଲା ବାଇ ତାମାନେ ପହିଲା କ୍ଷୀର ଅମୁଲ କ୍ଷୀର ତ ୟୁଜ୍ କରସି ମୁଇଁ, ବେଲେ ପହିଲା ଡେକ୍ଚିରେ ନେଇକି ଏଇଟା ଦେଇଦେଲି, ଘିଅ ଦେଇଦେଲି ଆଉ ଚିନି ଦେଇଦେଲି, କ୍ୟାରାମେଲ୍ ହେଇଗଲା, ତାପରେ ସେଥିରେ ପାଣି ରୁକିକିରି ସେଥିରେ ଅମୁଲ ଗୁଳି ଦେଲି, ଆଉ ସେ ଯେନ୍ ଚାଉଳ ପ୍ରେସର୍ କୁକର୍ରେ ସିଝେଇଥିଲି କ୍ଷୀରି ଚାଉଳ ସେଟା ଦେଇଦେଲି, ଆଉ ଚିନି ଚୁନା ଚିନି ଇଲାଚି ଗୁଣ୍ଡ ସବୁ ଦେଇଦେଇଛେ। ଇହାଦେ କିସମିସ୍ ଭାଜି ଦେଉଛେ, କିସମିସ୍ ଟିକେ ଘିଅରେ ଭାଜିବେ ହେଲେ ଫୁଲି ଯାଇସି, ବହୁତ ବଢ଼ିଆ ହେସି, ଦେଖୁନ୍ କେନ୍ତା ଫୁଲି ଗଲାନ। ସେ କିସମିସ୍କେ ଦେଇଦେମା, ଆଉ ତାପରେ କାଜୁ ଟିକେ ବି ଭାଜିଦେମା, ଭାଜିକିରି କ୍ଷୀରିରେ ଦେଇଦେମା। ବାକି ବହୁତ ଆଜି ଚାଉଳ ଲଗେଇ ଦେଇଥିଲି କ୍ଷୀରି ଲାଗି, ଜାଣି ନାଇଁ ପାରିଲି ବୋଲେ ବହୁତଟେ ହେଇଯାଇଛେ କ୍ଷୀରି, ଆଉ ପୁରା ଭଳିଆ ହେଇଯାଇଛେ, ମାନେ ଥଣ୍ଡା ହେଇଗଲେ ପୁରା ଶୁଖା ହେଇଯିବା ହେନ୍ତା ହେଇଛେ। କାଜୁ ଟିକେ ବି ଭାଜିଦେଲି, ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ସେଟାକେ କାଢ଼ିଦେମା, ଆଉ ହେଇଥିରେ ଏକା ନେଇକି ହେଇ ଘିଅରେ ଏକା ମୁଇଁ ଡାଲି ପରିଝିଦେମି। ଦେଖୁନ୍ ଡାଲିରେ ସୋରିଷ ଆଉ ଜିରା ଦୁଇଟା ଦେଇଦେଇଛେ, ମିର୍ଚା ଟିକେ କଞ୍ଚା ମିର୍ଚା ଟିକେ ଦେଉଛେ, ଶୁଖା ମିର୍ଚା ଦେଲେ ବି ହେସି, କଞ୍ଚା ମିର୍ଚା ଦେଲେ ଆଉ ଟିକେ ଛିଟକିକିରି ଖାଇବା ଲାଗି ଭଲ ଲାଗ୍ସି। ଡାଲି ଏବେ ହେଇଗଲାନ କଢ଼େଇରେ ଅଛେ ଦେଖୁନ୍, ବେଲେ ଡାଲିରେ ହେଟା ସବୁ ନେଇକିରି ପରିଛି ଦେମା। ମୋର ଏନ୍ତା କରିକିରି ମୋର ସବୁ କାମ କରସି, ଥରକେ ଯୋଡ଼େ ତିନିଟା କାମ ବି ପଟାସି, ହେଥିର୍ଲାଗି ଜଲ୍ଦି ଓସିର୍ସି। ଆଉ ତାପରେ ହେଟା ଆମିର୍ ଲାଗି ପାତଳଘଣ୍ଟା ବାଟ୍ବାର୍ ଲାଗି କାଢ଼ିଛେ, ପାତଳଘଣ୍ଟା ଧନିଆ ପତ୍ର ଆଉ ଅଦା ଟିକେ ବାଟିଦେମା, ମିର୍ଚା ଏନ୍ତାରି ଟିକେ ବାଟିଦେମା ଆମିର୍ରେ ଦେବାର୍ ଲାଗି। କ୍ଷୀରି ଆମର ଦେଖୁନ୍ ଇହାଦେ ବି ଗରମ ଅଛେ, ଆଉ କେତେ ବହଳିଆ ହେଇଛେ, ଥଣ୍ଡା ହେଇଗଲେ ତ ପୁରା ଶୁଖା ବୈରି ହେଇଯାଇଛେ ପୁରା, ହେଥିରେ ପତର ବି ଦିଶୁଥିବ ଆପଣମାନଙ୍କୁ, ହେଥିରେ ହେଟା ମୁଁ କ୍ଷୀରି ପତର ଦେଇଛେ, ଭାତରେ ବି ଦେସି, ଅନ୍ନପୂର୍ଣ୍ଣା ଗଛର ପତ୍ର ଯେନ୍ ଆମର ବାରିଆଡ଼େ ଅଛେ, ଯେନ୍ଟାକି ବାସ୍ନା ଚାଉଳର ବାସ୍ନା ପୁରା ଆସି, ବାସ୍ନା ଚାଉଳରେ କ୍ଷୀରି ଆଉ ଭାତ ରାଇଛେ ବୋଲବେ ଏନ୍ତା ବଢ଼ିଆ ବାସ୍ନା ଆସି, ଖଣ ଖଣ କରିକି ଦେଇଦେସି ସେ ପତ୍ର ମୁଇଁ। ଆଉ ଏଇଟା ସବୁ ପନିପରିବା ଗୋଟେ କଂସାରେ ପାଣି କାଢ଼ିଦେଲି, ସବୁ ପନିପରିବା ଯାହା ଆମ୍ବିଳର ଦରକାର, ମୂଳା ଭେଣ୍ଡି ବାଇଗଣ କାକୁଡ଼ି ଏଇଟା ସବୁ ଦେଇଦେଇଛେ, ଆଉ ପାତଳଘଣ୍ଟା ଏନ୍ ବାଟି ଆଣିଥିଲି ଦେଇଦେଲି, ଦହି ତିନି ଚାମଚ ଦେଇଦେଲି, ଆମ୍ବୁଲ ଖଣେ ବି ଦେଇଦେଲି, ତାପରେ କଡ଼ି ଟିକେ ଦେଇଦେମା, ଆଉ ଚାଉଳ ଗୁଣ୍ଡ ଟିକେ ଦେଇଦେମା, ଲୁଣ ହଳଦୀ ଦେଇଦେମା ଯେତିକି ଲାଗ୍ବା। ଏଇଟା ନେଇକି ବହୁତ ତାମାନେ ଇଜି ପ୍ରୋସିଜର୍ ଆମ୍ବିଳ ରାନ୍ଧବାରଟା, ମାନେ ଏତେ ଜଲ୍ଦି ହେଇଯାଏସି, ପାଞ୍ଚ ମିନିଟ୍ ଭିତରେ ଆପଣଙ୍କର ଆମ୍ବିଳ ରେଡ଼ି ପୁରା।
ଆଉ ବହୁତ ବଢ଼ିଆ ହିସାବରେ ହେସି। ପ୍ରେସର୍ କୁକର୍ ଏଇଟା ବି ମୁଇଁ କରସି, ହଲଦି ଦେଇଦେଲି, ତାପରେ ଦେଇଦେମା କଡ଼ି, ଇଆଡ଼ୁ ବି ମୁଇଁ ପରଛି ଦଉଛେ। ପ୍ରେସର୍ କୁକର୍ ଗରମ ହେଇଗଲାନ, ଘିଅ ଦେଇଦେଇଛେ, ଆଉ ଘିଅରେ ପଞ୍ଚ ଫୁଟନ ଦେଇଦେଉଛେ। ଦେଖନ୍ ପଞ୍ଚ ଫୁଟନ ମାନେ ଜିରା, କଳା ଜିରା, ସୋରିଷ, ମେଥି ଆଉ ପାନମୁହୁରି। ପଞ୍ଚ ଫୁଟନ ଦେଇସାରିଲା ପରେ ମେଡ଼ିସିଙ୍ଗା ପତର ବାରି ଆଡ଼କେ ତୁଲି ବାଲେ ବି ଆଉ ଟାଇମ୍ ନେନ, ବୋଲେ ଶୁଖା ମେଡ଼ିସିଙ୍ଗା ପତର ଥିଲା ଦେଇଦେଇଛେ। କଡ଼ି ଦେଇଦେଲି, ଦେଖୁନ ଯାହାରେ ସବୁକେ ଗୋଳେଇ ଦେମା ଭଲ କରି। ବହୁତ ବହୁତ ଜଲ୍ଦି ହେଇଯାଇସି ଏନ୍ତା କରି ଆମ୍ବିଳ ରାନ୍ଧିବେ, ଆପଣ ଥରେ ରାନ୍ଧି ଦେଖିବେ, ଆଉ ପୁରା ଏକା ହିଁ ଲାଗ୍ସି। ସେନ୍ତା ରାନ୍ଧିବେ କରେଇରେ ସିଝେଇକିରି, ବେଲେ ବି ମେଡ଼ିସିଙ୍ଗା ପତର ଶୁଖାଟା ଦୁଇ ଡାଲ ଥିଲା ବେଲେ ଦେଇଦେଉଛେ ସେଟା, ଆଉ ବାରି ଆଡ଼କି ନାଇଁ ଯାଇପାରିନ। ଫେର୍ ଗଲେ 2-3 ମିନିଟ୍ ଲେଟ୍ ହେଇଯିବା, 2-3 ମିନିଟ୍ କାଣା 5 ମିନିଟ୍ ଖଣ୍ଡେ ଲେଟ୍ ହେଇଯିବା। ତାପରେ ସବୁ ଫୁଟି ଫୁଟା ଗଲା, ଆଉ ମୁଇଁ ଏଇଟା ସବୁ ଗୁଳେଇ ଗୁଳା ଦେଲି। କଂସାରେ ଯାହା ସବୁ ଆମ୍ବିଳରେ ଦେବାର କଥା ସବୁ ଦେଇଦେଇଛେ, ଏଥିରେ ଗୁଳେଇ ଗୁଳା ଦେଲି। ଚାଉଳ ଗୁଣ୍ଡ ଦେବାଟା ବୋଧେ ସ୍କିପ୍ ହେଇଯାଇଛେ ସେ କ୍ଲିପ୍ଟା, ବୋଲେ ଚାଉଳ ଗୁଣ୍ଡ ବି ନହେଲେ ଦେଇଛେ, ନହେଲେ କାହିଁ ବହଳିଆ ହେବା। ଆଉ ଦହି ଦେଇଛେ ମାନେ ଦହି ଫାଟିଯିବା, ଯଦି ଚାଉଳ ଗୁଣ୍ଡରେ ନାଇଁ ଗୁଳାବେ କି ବେସନ ଟିକେ ନାଇଁ ଗୁଳାବେ, ବୋଲେ ବେସନ ତ ଦେଲେ ମୋତେ ଭଲ ନାଇଁ ଲାଗେ, ସେଥିରେ ଚାଉଳ ଗୁଣ୍ଡ ହିଁ ଦେସି। ତାପରେ ଏଇଟା ବି ଢାପି ଦେମା, ଯୁଡ଼େ ସିଟି ଦେଇଦେଲେ ଆମର ଆମ୍ବିଳ ରେଡ଼ି। ସବୁ ଭୋଗ ବାଢ଼ିଦେଲେ ନ ମହାପ୍ରଭୁ ଭୋଗ ଦେବାର ଲାଗି, ଦେଖୁନ୍ କ୍ଷୀରି, ପିଠା, ଭାତ, ଡାଲି, ତରକାରୀ, ଆମ୍ବିଳ ସବୁ ବାଢ଼ିଦେଲେ ନ। ପହିଲା ଅଗ୍ନିଙ୍କୁ ପକେଇ ଦେଉଛେ, ମହାପ୍ରଭୁ ଘରେ ବି ପ୍ରସାଦ ଭୋଗ କରିବାର ଲାଗି ନେଇକି ରଖିଦେଲେ ନ, ଅଗ୍ନିଙ୍କୁ ବି ପିଠା କ୍ଷୀରି ଦେଇଦେଉଛେ। ଅଗ୍ନି ପୂଜା ମାନେ ପିତୃ ଲୋକ ଶାନ୍ତି ହେସନ୍, ଦୀପ ଜାଳି ଦେଇଛେ, ଫୁଲ ଚଢ଼େଇ ଦେଉଛେ, ଚନ୍ଦନ ଦେଇକିରି ଫୁଲ ଚଢ଼େଇ ଦେଉଛେ, ଆଉ ପିଠା ଆଉ କ୍ଷୀରିକେ ତିନିଥର କରି ତିନିଥର ପକା ଲାଗ୍ସି ଅଗ୍ନିରେ। ନିଆଁ ଜାଳିଲା ପରେ ନିଆଁ ଜାଳି ଦେଉଛେ, ଦେଖ ଚୁଲି ତ ଆଜିକାଲି ପକା ଘରମାନଙ୍କୁ ଚୁଲି କାହୁଁ ପାଇବେ, ବୋଲେ ଗୋଟେ ତେଲାଣିରେ ଆମର ସେ ଯେନ୍ ରାଞ୍ଜ ମାରିଥିସନ୍, ରଞ୍ଜା ମାରିଥିସନ୍, ଯେନ୍ ବଢ଼େଇମାନେ କବାଟ କଲାବେଳେ ଆମର ରଞ୍ଜା ମାରିଥିଲେ, ବୋଲେ ଏକଦମ ପତଲା ପତଲା ଛାଲି ଅଛେ ସେଟାକେ ଜାଲି ଦେଉଛେ ଗୋଟେ ତେଲାଣିରେ, ମାଟି ତେଲାଣିରେ, ଆଉ ସେଥିରେ ଏଇଟା ପକେଇଦେମି ଥର ଥର କରି ତିନିଥର। ପକେଇଦେମି ବାପା ମାଆଙ୍କର ତ ମୁଇଁ ଝିଅ ଆଉ ମୁଇଁ ପୁଅ, ମୁଇଁ ମୁଖାଗ୍ନି ଦେଇଥିଲି ବି, ବୋଲେ ମୋତେ ହିଁ କରିବା ପଡ଼ିବା ସବୁ। ମୁଣ୍ଡିଆଟେ ମାରିଲି ପିତୃଲୋକ ସନ୍ତୋଷ ହୁଅନ୍ ବୋଲି, ଆଉ ତାପରେ ମହାପ୍ରଭୁଙ୍କୁ ଭୋଗ ଲଗେଇଦେମି। ମହାପ୍ରଭୁଙ୍କ ଲାଗି ବି ସବୁ ବାଢ଼ି ଆଣିଛେ, ଭୋଗ ଲଗାଇବାଟା ବି ଟିକେ ଇକ୍ଲିପ୍ଟା ଲମ୍ବା ହେଇଯାଇଥିଲା, ବୋଲେ ସେଥିଲାଗି ଟିକେ ସ୍ପିଡ୍ କରିଦେଇଛେ। ମହାପ୍ରଭୁଙ୍କୁ ଭୋଗ ଲଗେଇ ସାରିଲା ପରେ ବାବୁଙ୍କୁ ଏଥର ବାଢ଼ିଦେମି, ମୁଡ଼ିଆଟେ ମାରିମି ମହାପ୍ରଭୁଙ୍କୁ, ଆଉ ବାବୁଙ୍କ ଲାଗି ବି ବାଢ଼ିଦେମି। ପାଣି ଗ୍ଲାସେ ନାଇଁ ଆଣିନ ବୋଲେ ମହାପ୍ରଭୁ ଗିନାଟାକେ ପାଣି ଗିନେ କାଢ଼ି ଦେଉଛେ। ଏଥର ବାବୁଙ୍କୁ ଖାଇବାକେ ଦେଇଦେଲି, ବାବୁ ଖାଉଛନ୍। ଖାଇସାରିକିରି ସେ ଟିଫିନ୍ ନେଇକି ଯାଏସନ୍, ଆଉ ଯେନ୍ଦିନ ଯଦି ଟିଫିନ୍ ଖାଇକି ଯିବେ ନା ଭାତ ନେଇକିରି ଯାଏସନ୍, ବୋଲେ ଯେନ୍ଟା ହେଲେ ଚଲ୍ସି। ତାଙ୍କ ବାବୁ ଭାତ ଉଲ୍ଚି ଦେବାର ଲାଗି କହିଲେ ବୋଲେ ଦୂରା ଉଲ୍ଚି ଦେଉଛେ, ଆଉ ଭୋଗ ଟିକେ ଦେଇଦେଉଛେ, କ୍ଷୀରି ପିଠା ବେଶୀ ନାଇଁ ଦେବେ ବୋଲେ କ୍ଷୀରି ପିଠା ଟିକେ ଭୋଗର ଦେଇଦେଉଛେ।